ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ସୌଖୀନ କୁକୁଡ଼ା ଚାଷରେ ସଫଳ ପିପିଆର ଗାଁର ପ୍ରେମାନନ୍ଦ, ତାଙ୍କ ବିଷୟରେ ଆଜି ଆମେ ଜାଣିବା ଏକ ଭିନ୍ନ କାହାଣୀ। ଏବଂ ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପେଶାରେ ସେ ଜଣେ ସରକାରୀ ଚାକିରିଆ, କିନ୍ତୁ ନିଶା ତାଙ୍କର ସୌଖିନୀ କୁକୁଡ଼ା ପାଳନ। ତାହା ପୁଣି 500 କି 1000 ନୁହେଁ, ଗୋଟିଏ ଗୋଟିଏ କୁକୁଡ଼ାର ମୂଲ୍ୟ 20,000-35,000 ଟଙ୍କା। ଏଭଳି ଜଣେ ସୌଖିନ କୁକୁଡ଼ା ଚାଷୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗ୍ରାମର ପ୍ରେମାନନ୍ଦ ମହାନ୍ତ। ତେବେ ନିଜର ସଉକ ପୂରଣ କରିବା ସହ ବାହାର ରାଜ୍ୟରୁ ବିଭିନ୍ନ ପ୍ରଜାତିର କୁକୁଡ଼ା ଆଣି ପାଳନ କରୁଛନ୍ତି। କୁକୁଡ଼ା ବିକ୍ରିରୁ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ପ୍ରେମାନନ୍ଦ ଜଣେ ସରକାରୀ କର୍ମଚାରୀ, କୁକୁଡ଼ା ପାଳନ କରିବାକୁ ପିଲାବେଳୁ ତାଙ୍କର ରୁଚି ରହିଆସିଛି। ସେତେବେଳେ ସେ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ହାଜରୀ କୁକୁଡ଼ା ପାଳନ କରୁଥିଲେ। ତେବେ ସମୟ ସହିତ ତାଳ ଦେଇ ଏବେ ବିଭିନ୍ନ ପ୍ରଜାତିର କୁକୁଡ଼ା ଭିନ୍ନ ଭିନ୍ନ ରାଜ୍ୟରୁ ଆଣି ସେଗୁଡ଼ିକ ଘରେ ଛୋଟ ଅବସ୍ଥାରୁ ପାଳନ କରିଥାନ୍ତି। ତେବେ ତାମିଲନାଡ଼ୁ ଓ ମହାରାଷ୍ଟ୍ର ଭଳି ବାହାର ରାଜ୍ୟରୁ କ୍ରିଷ୍ଣମାଚାରୀ, ବାଲାଜୀ ବ୍ରିଡ୍, ସୁଲତାନ ବ୍ରିଡ୍, ପେରିକଟ ମୁର୍ଗାନ ବ୍ରିଡ୍, ରାମପୁର ହାଜାରୀ ଆଦି ପ୍ରଜାତିର ଛୋଟ ବଡ଼ 60ରୁ ଉର୍ଦ୍ଧ କୁକୁଡ଼ା ପାଳିଛନ୍ତି। ଏହି କୁକୁଡ଼ାଗୁଡ଼ିକର ମୂଲ୍ୟ 5,000 ଆରମ୍ଭ କରି 30,000-35,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ପ୍ରଥମ ନିଜର ସଉକ ପାଇଁ ଅଳ୍ପ କୁକୁଡ଼ା ଆଣିଥିବା ବେଳେ ପରେ ହାର ବୃଦ୍ଧି ହୋଇ ଆଉ ଏକ ରୋଜଗାରର ବାଟ ଫିଟାଇଛି। ସେ ସରକାରୀ ଚାକିରିଆ ହୋଇଥିବାରୁ କୁକୁଡ଼ାଙ୍କ ଯତ୍ନ ପାଇଁ ସମୟ ଦେଇପାରନ୍ତି ନାହିଁ, ତାଙ୍କୁ ଏଥିରେ ପତ୍ନୀ ସାହାଯ୍ୟ କରିଥାନ୍ତି। ସକାଳୁ ସନ୍ଧ୍ୟା ଯାଏଁ କୁକୁଡ଼ାଙ୍କୁ ଦାନା ଦେବା ସହ ସଠିକ୍ ଭାବେ ସେମାନଙ୍କର ଦେଖାଶୁଣା କରିଥାନ୍ତି। ଓଡ଼ିଶାରେ ଏଭଳି କୁକୁଡ଼ା ଚାଷ ଖୁବ୍ କମ୍ ଦେଖିବାକୁ ମିଳିଥାଏ। କୁକୁଡ଼ାଗୁଡ଼ିକର ମୂଲ୍ୟ ଅଧିକ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାର ବିଶେଷ ଚାହିଦା ନାହିଁ, ଏଥିପାଇଁ ବାହାର ଅଞ୍ଚଳର ଗ୍ରାହକଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତଥାପି ପ୍ରେମାନନ୍ଦ ବାର୍ଷିକ ପ୍ରାୟ 1,00,000-1,50,000 ଟଙ୍କା ରୋଜଗାର କରିପାରୁଛନ୍ତି ଏହି କୁକୁଡ଼ା ଚାଷରୁ। ତେବେ ଏକ ସରକାରୀ ଚାକିରିଆ ହୋଇ ମଧ୍ୟ ନିଶାକୁ ସେ ଜାରି ରଖିଛନ୍ତି। ତେବେ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ, ଯଦି ପସନ୍ଦ ଆସିଛି ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।